ଓଡ଼ିଶାରେ ଶିଶୁ ରୋଗୀଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଥିବା ଏକମାତ୍ର ଡାକ୍ତରଖାନା ହେଉଛି କଟକର ଶିଶୁ ଭବନ। 24 ଘଣ୍ଟେ ଏଠି ଶିଶୁ ରୋଗୀମାନଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇବା ପାଇଁ ସରକାର ସମସ୍ତ ପ୍ରକାର ବ୍ୟବସ୍ଥା କରୁଛନ୍ତି ବୋଲି ଅନେକ ସମୟରେ ବିଜ୍ଞାପନ ମାଧ୍ୟମ ହେଉ ବା ଏଠି ୱେବସାଇଟ୍ ହେଉ ବା ହସ୍ପିଟାଲ ହେଉ ସେ ବ୍ୟବସ୍ଥା ମଧ୍ୟ ଏଠି ରହିଛି ବୋଲି ସରକାର ତାହାକୁ ସ୍ପଷ୍ଟ ଭାବରେ କହିଛନ୍ତି। ହେଲେ ବାସ୍ତବର ସ୍ଥିତି କ'ଣ ରହିଛି, ପ୍ରକୃତରେ ଏଠି ଶିଶୁ ରୋଗୀମାନଙ୍କୁ ସଠିକ୍ ଭାବରେ ସ୍ୱାସ୍ଥ୍ୟ ସେବା ମିଳିପାରୁଛି କି ନ ମିଳିପାରୁଛି, ଏବଂ ରାତିରେ ଯେଉଁ ଶିଶୁଙ୍କର ସମ୍ପର୍କୀୟ ଆସୁଛନ୍ତି ବା ଯେଉଁ ରୋଗୀଙ୍କ ସମ୍ପର୍କୀୟ, ସେମାନଙ୍କ ପାଇଁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଏଠି ଅଛି ନା ନାହିଁ। ଶିଶୁଙ୍କ ପ୍ରତି ସମ୍ବେଦନଶୀଳ ନାହାନ୍ତି ରାଜ୍ୟ ସରକାର, କୋମଳମତି ଶିଶୁଙ୍କ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଉନାହାନ୍ତି 24 ବର୍ଷର ସରକାର। କେବଳ ରଙ୍ଗ ଦିଆ ବଡ଼ ବଡ଼ ବିଲ୍ଡିଂ ଛିଡ଼ା କରିଦେଲେ, ହେଲେ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ସଜାଡ଼ିବାରେ ସମ୍ପୂର୍ଣ୍ଣ ବିଫଳ। ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଏ ଦୃଶ୍ୟ ହେଉଛି ରାଜ୍ୟର ସର୍ବବୃହତ ଶିଶୁଙ୍କ ପାଇଁ ଉତ୍ସର୍ଗୀକୃତ ଥିବା କଟକ ଶିଶୁ ଭବନ ପରିସର। ଖରା ହେଉ କି ବର୍ଷା, ଝଡ଼ ତୋଫାନ ହେଉ କିମ୍ବା ଶୀତ କାକର, ରାତି ହେଲା ମାତ୍ରେ ନିଜ ଶିଶୁ ରୋଗୀକୁ ୱାର୍ଡ ଭିତରେ ଛାଡ଼ି ବାହାରେ ରାତି ବିତାନ୍ତି ସେମାନଙ୍କ ସମ୍ପର୍କୀୟ। ମେଡିକାଲ ପରିସର ଭିତରେ ଥିବା ବିଶ୍ରାମଗାରରେ ଆବଶ୍ୟକତା ଅନୁଯାୟୀ ବେଡ୍ ନାହିଁ। କେବଳ ଏତିକି ନୁହେଁ, ସରକାରଙ୍କ ପକ୍ଷରୁ ଏଠି ଲୋକଙ୍କୁ ଶୌଚାଳୟର ସଠିକ୍ ସୁବିଧା ଦିଆଯାଉନାହିଁ ବୋଲି ରୋଗୀଙ୍କ ସମ୍ପର୍କୀୟ ଅଭିଯୋଗ କରିଛନ୍ତି। ଡାକ୍ତରଙ୍କ ସଂଖ୍ୟା, ଡାକ୍ତର କେତେ ରହୁଛନ୍ତି? ଡାକ୍ତରଙ୍କ ସଂଖ୍ୟା ବହୁତ କମ, ନର୍ସ ବି ପଚାରିଲା ଗୁଣ୍ଡି କେହି କିଛି କହୁନାହାନ୍ତି। ଡାକ୍ତର ଟିକେ ପ୍ରୋବ୍ଲେମ୍ ରହୁଛି, ତା'ପରେ ପ୍ରଫେସର ବି ଆସୁନାହାନ୍ତି ବିଶେଷ ଡକ୍ଟର। ୱାର୍ଡ଼ରେ ଆମେ ତ 3 ଦିନ ପରେ ଆସିଲୁ ୱାର୍ଡ଼କୁ। ତା'ପରେ ତା ପୂର୍ବରୁ କେଉଁଠି ଥିଲେ? ଆମେ ସେ କାଜୁଆଲିଟିରେ ଥିଲୁ। ମାନେ ବେଡ୍ ମିଳିଥିଲା? ବେଡ୍ ମିଳିନଥିଲା। ଆଉ ତଳେ ଶୁଥିଲେ କି? ତଳେ ରହୁଥିଲେ। ଏସି ନାହିଁ, ଗରମରେ ରହିପାରୁନାହାନ୍ତି, ଛୁଆମାନଙ୍କୁ ଟେମ୍ପରେଚର୍ ବଢ଼ି ଯାଉଛି। 3ଟା ମାନେ ଗାଧୁଆ ଘର ଆଉ ଲେଟ୍ରିନ୍ 3ଟା 6ଟା ଅଛି। ଆଉ ଏଇ ବାହାରେ ଯେ ଜ୍ୱର ନିତ୍ୟାନ୍ତି ହେଉଛି, ତାଙ୍କ ପାଇଁ କୌଣସି କିଛି ସୁବିଧା ନାହିଁ। ଆପଣମାନେ ଆସିକି ରାତିରେ କେଉଁଠି ରହୁଛନ୍ତି, କେମିତି? ରାତିର ଶୋଇବା ପାଇଁ ବହୁତ କଷ୍ଟ, ଇଏ ଘୋଉଡ଼ୁଛୁ ସିଏ ଘୋଉଡ଼ୁଛୁ ସିଏ ଘୋଉଡ଼ୁଛୁ, ଆମେ ତ ଆଜିକି 1.5 ମାସ ହେଲା ପଡ଼ିଛେ, ଶୋଇ ବି ପାରୁନେ। ପ୍ରାୟତଃ ସେଠି ଶୌଚାଳୟ ଅଛି, ସେଠି ତ ବି ପଇସା ଦେଉଛି, ଯେଉଁଟାକି ଅଛି ଫ୍ରିରେ ବି ଲେଖା ହେଇଛି, କିନ୍ତୁ ସେଠି ପଇସା ବି ନେଉଛନ୍ତି। ଡେଲି ପଇସା ଦେଉଛୁ, ଗାଧୋଇକି ଆସିବୁ, ଯାହା ବି ଲାଟ୍ରିନ୍ ବାଥରୁମ୍ ଯାହା ବି କରିବ ସେଠି ପଇସା ବି ଦେତେ ହେଉଛି। ରହିବା ପାଇଁ ତ କିଛି ନାହିଁ, ରାତି ଠିକ 12ଟା ପରେ ଏମିତି ବାହାରେ ବୁଲୁଛୁ, ମଶା ଫସା ଏମିତି ବାହାରେ ପଡ଼ୁଛୁ, ଏଇ ତ ସବୁ ଶୋଇଛନ୍ତି, ଆପଣମାନେ ଦେଖିପାରୁଥିବେ ବାହାରେ ସବୁ ଏମିତି ବୁଲୁଛୁ, ନହେଲେ ଆଉ ରାତି ଅନିଦ୍ରା ହେଇକି ବୁଲିବା କଥା ଆଉ କିଛି। କଟକ ଶିଶୁ ଭବନରେ ବର୍ତ୍ତମାନ 416 ବେଡ୍, 21 ଆଇସିୟୁ, 4 ଓପିଡି ମେଡିସିନ ଓ ସର୍ଜରୀ ବିଭାଗ ରହିଛି, ଯାହା ବର୍ତ୍ତମାନ ଆସୁଥିବା ଶିଶୁ ରୋଗୀଙ୍କ ପାଇଁ ଅଭାବ ପଡ଼ୁଛି। ଶେଷରେ ସେମାନେ ଘରୋଇ ହସ୍ପିଟାଲ ଯିବାକୁ ବାଧ୍ୟ ହେଉଛନ୍ତି। ଅନ୍ୟପଟେ 600 ପୋଷ୍ଟ ଗ୍ରାଜୁଏଟ୍ ଛାତ୍ରଛାତ୍ରୀଙ୍କ ପାଇଁ ହଷ୍ଟେଲ ନିର୍ମାଣ କରାଯାଇଛି। ଲୋକଙ୍କ ଆବଶ୍ୟକତା ଦୃଷ୍ଟିରୁ G+6 ବିଲ୍ଡିଂର ନିର୍ମାଣ ଶେଷ ହୋଇଛି। ଶିଶୁ ରୋଗୀଙ୍କ ପାଇଁ 600 ବେଡ୍ର ବ୍ୟବସ୍ଥା କରାଯିବ, ହେଲେ ଏହା ସତ୍ତ୍ୱେ ଲୋକଙ୍କ ଦୁର୍ଦ୍ଦଶା କମୁନି, କାରଣ ଏଠି ଶିଶୁ ରୋଗୀଙ୍କ ଆବଶ୍ୟକତା ଅନୁଯାୟୀ ନାହାନ୍ତି ଡାକ୍ତର, ନାହାନ୍ତି ଷ୍ଟାଫ୍ ନର୍ସ। ସାଧାରଣତଃ 5T ନାମକୁ ମାତ୍ର, କାମକୁ ନୁହେଁ, ଖାଲି ନାଁ ବଡ଼, କାମ ନାହିଁ। ସାଧାରଣତଃ ଏଇଠି ଆସୁଥିବା ପିଲାମାନଙ୍କର ଆଟେଣ୍ଡାଣ୍ଟ ମାନେ ଦେଖ ଆପଣଙ୍କ କ୍ୟାମେରା ସାମ୍ନାରେ ଆପଣଙ୍କୁ ବି ଦେଖାଇ ପାରିବେ, ସାଧାରଣତଃ ସେ ସାମ୍ନାରେ ଶୋଇଛନ୍ତି, ତଳେ କେଉଁଭଳି ଭଳିଆ ଅବସ୍ଥାରେ ଅଛନ୍ତି, ନା ଶୋଇବା ପାଇଁ ସୁବିଧା ଅଛି, ନା ଏଠି ରହିବା ପାଇଁ। ଆଉ ଅଳିଆ ଆବର୍ଜନାର ପରିପୂର୍ଣ୍ଣ ଅଞ୍ଚଳ, ପରିଷ୍କାର ପରିଚ୍ଛନ୍ନତା ନାହିଁ। ଆଜି ନୂଆ ବିଲ୍ଡିଂ ହୋଇଛି, କିନ୍ତୁ ଥୁଆ ହୋଇଛି, ସିଏ କଲର୍ କରାଇ ରଖାହେଇଛି, ତା'ର ବ୍ୟବସ୍ଥା କିଛି କରୁନାହିଁ। ଯେମିତି ଭେଣ୍ଟିଲେଟର ବ୍ୟବସ୍ଥା କରାଯାଉନି, କାରଣ ଭେଣ୍ଟିଲେଟର ପାଇଁ ପ୍ରାଇଭେଟ୍ ନର୍ସିଂ ହୋମ୍ ଯାଉଛନ୍ତି, ବିଲବାଡ଼ି ବିକ୍ରି କରିକି ଦେଉଛନ୍ତି ପଇସା ଆଣିକି ନିଜ ପିଲାକୁ ଭଲ କରିବା ପାଇଁ। 5T କେବଳ ବିଲ୍ଡିଂ ଚକାଚକ ହେବ ନା ସ୍ୱାସ୍ଥ୍ୟ ଭିତ୍ତିଭୂମି ସୁଧାର ପାଇଁ ରାଜ୍ୟ ସରକାର ପଦକ୍ଷେପ ନେବେ? କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଆଇଫୋନ୍ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।